ଓଡ଼ିଶାରେ କରୋନା ନେଲା ଆଉ 6 ମୁଣ୍ଡ ଗଞ୍ଜାମରେ 3 ଖୋର୍ଦ୍ଧା କେନ୍ଦ୍ରାପଡ଼ା ରାୟଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ସେପରି ଆଜି 26 ଜିଲ୍ଲାରୁ 527 ନୂଆ ପଜିଟିଭ୍ ଚିହ୍ନଟ ଗଞ୍ଜାମରୁ ସର୍ବାଧିକ 215 ଆକ୍ରାନ୍ତ ଭୁବନେଶ୍ୱର ଆରଟିଓ 1 ପରେ ଆରଟିଓ 2 ବନ୍ଦ ଆରଟିଓ 1 ର ଜଣେ ସହଯୋଗୀ ସଂକ୍ରମିତ ପରେ ସୋମବାର ଯାଏ ଆରଟିଓ 2 ବନ୍ଦ ସେପରି କଟକ ଶିଶୁ ଭବନରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ସାନିଟାଇଜ୍ ହେବ ସାରା କଟକ କରୋନା ରୋକିବାକୁ ଗଞ୍ଜାମ ପ୍ରଶାସନର ନୂଆ ରଣନୀତି ଖୋର୍ଦ୍ଧା ଗଞ୍ଜାମ ବର୍ଡର ସିଲ୍ 13 ଯାଏ ବ୍ରହ୍ମପୁର ସଟ୍ଡାଉନ୍ ଏମ୍କେସିଜି ମେଡିକାଲ ଓପିଡି ବନ୍ଦ କେବଳ ହସ୍ପିଟାଲ କର୍ମଚାରୀ ଏବଂ ଗୁରୁତର ରୋଗୀଙ୍କୁ ଅନୁମତି ବ୍ରାଉନ୍ ସୁଗାର ମାଫିଆ ମନୋରଞ୍ଜନ ସାହୁ ଗିରଫ 3 କିଲୋ 602 ଗ୍ରାମ ବ୍ରାଉନ୍ ସୁଗାର ଜବତ ଗତ ଜୁନ 16 ଦଧିମାଛ ଗାଡ଼ିଆ ଲାଲ ପ୍ରଧାନ ହତ୍ୟାକାଣ୍ଡରେ ଥିଲା ସମ୍ପୃକ୍ତ ଦକ୍ଷିଣାଞ୍ଚଳ ଡିଆଇଜି ଆଶିଷ ସିଂଙ୍କ ସୂଚନା ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ ହତ୍ୟା ନା ଆତ୍ମହତ୍ୟା ଆଜି ରାତିର ତଦନ୍ତ ଆରମ୍ଭ ପଡ଼ୋଶୀ ଏବଂ ସମ୍ପର୍କୀୟଙ୍କୁ କରୁଛି ପଚରାଉଚରା ଆଦିତ୍ୟଙ୍କ ଡାଏରୀରୁ ହୋଇପାରେ ବଡ଼ ଖୁଲାସା